ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷମାମୃତାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଠାକୁରଙ୍କର ଆଜି ମହାଶିବରାତ୍ରି। ମୁଁ ପ୍ରାୟ ସବୁ କାର୍ତ୍ତିକ ମାସ, ବୈଶାଖ ମାସରେ ସୋମବାର ଆସେ। ମାସକୁ ଚତୁର୍ଦ୍ଦଶୀରେ ବି ଲିଙ୍ଗରାଜ ମନ୍ଦିରକୁ ଆସେ। ଆସିଲେ ମୁଁ ମାଆଙ୍କ ପାର୍ବତୀ ମନ୍ଦିରରେ ଟିକେ ବସେ, ବହୁତ ଶାନ୍ତି ଲାଗେ। ଆଉ ମୋ ଘରେ ଯେତିକି ଅଶାନ୍ତି ଚାଲିଥିଲା, ମୁଁ ଯେଉଁ ଦିନଠୁ ଲିଙ୍ଗରାଜ ମନ୍ଦିରକୁ ଆସିଲିଣି, ମୁଁ ସେଇ ଦିନଠୁ ମୋର ଧୀରେ ଧୀରେ ମୋ ଘରକୁ ଶାନ୍ତି ବି ଫେରି ଆସିଛି। ଠାକୁରଙ୍କୁ ବହୁତ ବିଶ୍ୱାସ ଆଉ ର ସହିତ, ଧୈର୍ଯ୍ୟର ସହିତ ସବୁ ସୋମବାର ମୁଁ ଆସେ। ପ୍ରତି ମାସ ଚତୁର୍ଦ୍ଦଶୀରେ ବି ଆସେ। ଆପଣ ଯେହେତୁ ଆଜି ମହାଶିବରାତ୍ରି ଜାଗର, ତ ଆପଣଙ୍କର କି ଅନୁଭୂତି ନୂଆ ରହିଛି? ମୋର ଆଜି ମୁଁ ନିର୍ଜଳା ଉପବାସ କରିବି ପୁରା, ଯେପର୍ଯ୍ୟନ୍ତ ମହାଦୀପ ଉଠିବ ସେ ପର୍ଯ୍ୟନ୍ତ ରହେ। ଦୀପ ବି ଜାଳିବି, ଅଖଣ୍ଡ ଦୀପ ବି ବସେଇବି, ଜାଳିବି ରାତି ପୁରା ସରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଅଖଣ୍ଡ ଦୀପ ମହାଦୀପ ଉଠିବ। ଆଉ ବହୁତ ଠାକୁରଙ୍କୁ ତ କେବେ ଭୁଲି ହେବନି, ବହୁତ ଅନୁଭୂତି। ତ ଆପଣ କେଉଁଠାରୁ ଆସିଥିଲେ? ମୁଁ ଖଣ୍ଡଗିରିରୁ ଆସିଛି। ମୁଁ ପ୍ରାୟ ମାସର ଚତୁର୍ଦ୍ଦଶୀ ଦିନ ସବୁ ଚତୁର୍ଦ୍ଦଶୀରେ ଆସେ। ଆଉ କାର୍ତ୍ତିକ, ମାଘ, ବୈଶାଖର ସୋମବାର ମୁଁ ଆସେ, ପ୍ରତ୍ୟେକ ସୋମବାର ଆସେ ଶିବ ମନ୍ଦିରକୁ। ଆଜି ତ ଦେଖୁଥିବେ ଆପଣ, ବହୁ ଲକ୍ଷ ଲକ୍ଷ ଦର୍ଶକ ଆସିକି ଲିଙ୍ଗରାଜଙ୍କର ଦର୍ଶନ କରିବାକୁ ଆସିଛନ୍ତି। ତ ଆପଣଙ୍କର ଏଇ ଦର୍ଶନ କରିଛନ୍ତି କି ନାହିଁ? ଦର୍ଶନ କରିନି। ମୋର ଅଣ୍ଟା ଭାଙ୍ଗି ଯାଇଥିବାରୁ ପ୍ରୋବ୍ଲେମରୁ ମୁଁ ଲାଇନରେ ଠିଆ ହେଇପାରୁନି। ଆଉ ଯେଉଁମାନେ ଅକ୍ଷମ କି କ'ଣ ଟିକେ କାହାର ଦେହ ଖରାପ, କିଛି ତ ବ୍ୟବସ୍ଥା ନାହିଁ ଏଠି ଛାଡ଼ିବା ପାଇଁ। ଆଉ ସେମିତି ଲାଇନରେ ଠିଆ ହେଇପାରିଲିନି ଯେହେତୁ, ଆସିକି ବି ଲାଇନରେ ବସିଛି, ଆଉ କ'ଣ କରିବି? ଆପଣ କହିବା କଥା, ଯିଏ ଅକ୍ଷମ, ଯେଉଁ ଭିନ୍ନକ୍ଷମ ଅଛନ୍ତି, ଭିନ୍ନକ୍ଷମ, ତାଙ୍କ ପାଇଁ ବୟସ୍କ, ସ୍ୱତନ୍ତ୍ର ଗୋଟେ ଲାଇନ୍ କରାଯାଇଥାନ୍ତା, ସେମାନେ ସୁରୁଖୁରୁରେ ଯାଇଥାନ୍ତେ, ପେଲା ଠେଲା ନ ହେଇକି ଲିଙ୍ଗରାଜଙ୍କୁ ଦର୍ଶନ କରିକି ବି ଆସିପାରିଥାନ୍ତେ। ଅକ୍ଷମ ଲୋକ, ବୟସ୍କ ଲୋକ, ରୋଗିଣା ଲୋକ, ସେମାନଙ୍କ ପାଇଁ କିଛି ଯଦି ହେଲ୍ପ ହେଇଥାନ୍ତା ଲିଙ୍ଗରାଜ ମନ୍ଦିରରେ, ତାହେଲେ ସମସ୍ତେ ଧନ୍ୟ ହେଇଥାନ୍ତେ ଟିକେ। ଠିକ୍ ଅଛି। ଜୟ ପ୍ରଭୁ ଲିଙ୍ଗ।